ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to my YouTube channel. ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ଚାଲନ୍ତୁ, ଏବେ ବନେଇବା କଡ଼େଇ ପନିର। ଆପଣଙ୍କୁ ରେସିପି ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଚାଲନ୍ତୁ, ଏବେ ବନେଇବା। ପ୍ରଥମେ କିଛି ସାମଗ୍ରୀ ନେଇଛି। ଏବେ କଡ଼ାଟା ବସେଇ ତାଟା ପାଚି ଆସିଲାଣି। ତା ଦେହରେ ଆମେ ଡାଲଚିନି, ଜିରା, ଶୁଖିଲା ଲଙ୍କା, ଧନିଆ ଥିଲେ ପକାଇଥିଲେ ଭଲ ହେଇଥାନ୍ତା। ଧନିଆଟା ଆମର ସରିଯାଇଛି। ଭଲସେ ଭାଜି ହେଇଯାଇଛି, ତାକୁ ଟିକେ ଆମେ ଗୁଣ୍ଡ କରିନେବା। ଏବେ କଡ଼ା ବସେଇଛି। ତାରେ କଞ୍ଚା ଲଙ୍କା, ପିଆଜ, ଟମାଟର, ଅଦା, ରସୁଣ, ତାକୁ ହାଲକା ସେ ଭଲସେ ଭାଜି ନେବା। ଭଲସେ ଭାଜି ଆସିଲାଣି, ଟମାଟୋଟା ବି ସିଝି ଆସିଲାଣି। ତାକୁ ଆମେ ଭଲସେ ପେଷ୍ଟ କରିନେବା। ଏବେ କଡ଼ାଟା ବସେଇଛି, ତା ଦେହରେ ତେଲ ଦେବା। ପନିର ପକାଇ ଘରେ ଯେଉଁ ମସଲା କରିଥିଲି, ତା ଦେହରେ ଏବେ ପକାଇକିରି ଭଲସେ ମିକ୍ସ କରିନେବା। ଗୋଟେ ପ୍ଲେଟ୍କୁ ଏବେ କାଢ଼ି ନେବା। ତା ଦେହରେ ଆମେ ପିଆଜ, କ୍ୟାପ୍ସିକମ୍ ଦେଇ ତାକୁ ଟିକେ ଭଲସେ ଭାଜି ନେବା। ହାଲକା ଭାଜି ହେଇ ଆସିଲାଣି, ତାକୁ ଆମେ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ କଡ଼ାଟାରେ ବସେଇଛି, ତା ଦେହରେ ତେଜପତ୍ର, ଲଙ୍କା ଗୁଣ୍ଡ ଟିକେ ଦେବା କଲର୍ ହେବା ପାଇଁ। ଏ ପେଷ୍ଟରେ ଯେଉଁ ବନେଇଥିଲେ, ତାକୁ ଦେଇଦେବା। ତାକୁ ଟିକେ ଭଲସେ ମିକ୍ସ କରିନେବା। ତା ଦେହରେ ବି ଆମେ ହଳଦୀ ଗୁଣ୍ଡ ଟିକେ ଦେବା। ଘରେ ମସଲାଟା ଦେବା। ସ୍ୱାଦ ଅନୁସାରେ କିଛି ଲୁଣ ଦେବା। ତାକୁ ଟିକେ ଭଲସେ ମିକ୍ସ କରିନେବା। ପନିର ଆଉ କ୍ୟାପ୍ସିକମ୍, ପିଆଜ ଭାଜିଥିଲେ, ତାକୁ ଟିକେ ଆମେ ଭଲସେ ଭାଜି ନେବା। ମସଲାରେ ଭଲସେ ମିକ୍ସ କରିନେବା। ଏବେ ଭଲସେ ମିକ୍ସ ହେଇଗଲାଣି। ତାଦେହରେ କିଛି ପାଣି ଦେବା। ତରକାରୀଟା ଏବେ ଫୁଟି ଆସିଲାଣି, ତାକୁ ଟିକେ ଆମେ ଏବେ ଘୋଡ଼େଇ ନେବା। ତରକାରୀଟା ଏବେ ହେଇ ଭଲସେ ହେଇ ଆସିଲାଣି। ତା ଦେହରେ ଯଦି ଚାହିଁବେ, କ୍ରିମ୍ଟା ଦେଇପାରିବେ। ଆମର କ୍ରିମ୍ଟା ନଥିଲା, ସରିଯାଇଛି, ଦେଇନି। ଆପଣ ଯଦି ଆମ ରେସିପିଟା ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। Thank you.